ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଅଛି। ଆଜି ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିବାକୁ ପାଇବା। ଆପଣଙ୍କ ମଧ୍ୟରେ ଅନେକ ଭାଇ ଭଉଣୀ ମଧ୍ୟ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ନେଇ ଅନେକ ଅଲଗା ଅଲଗା ବିଷୟ ସବୁ ଭାବିଥାନ୍ତି ଆଉ ଅନେକ ଜାଗାରେ ଅନେକ ପ୍ରକାର ଭାବରେ ଗ୍ରହଣ ମଧ୍ୟ କରିଥାନ୍ତି। କିନ୍ତୁ ଏହା ନୁହେଁ। ଏହି ଭିଡ଼ିଓକୁ ତିଆରି କରିବାର ମୋର ଉଦ୍ଦେଶ୍ୟ ଏହା ଅଟେ ଯେ ଅନେକ ସମୟରେ ସାଂସାରିକ ଲୋକମାନେ ଆମର ନୂଆ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଶ୍ନ କରିଥାନ୍ତି ଯେ ପ୍ରକୃତରେ ଖ୍ରୀଷ୍ଟୀୟ ଲୋକ କେତୋଟି ପ୍ରଭୁଙ୍କୁ ଗ୍ରହଣ କରନ୍ତି, ଆଉ ସେମାନେ ଏହି ପ୍ରଶ୍ନର ଉତ୍ତରରେ ଫସିଯାଆନ୍ତି। କିନ୍ତୁ ଏବେ ସେପରି ହେବ ନାହିଁ। ଏହି ଭିଡ଼ିଓ ଦ୍ୱାରା ଆପଣ ସତ୍ୟତାକୁ ଜାଣିପାରିବେ ଯେ ପିତା ଯିହୋବା, ପୁତ୍ର ଯିହୋବା ଆଉ ପବିତ୍ର ଆତ୍ମା ଯିହୋବା ଅଲଗା ଅଲଗା ନୁହନ୍ତି, ମାତ୍ର ତିନି ସ୍ୱଭାବରେ ଗୋଟେ ଅଟନ୍ତି, ଅର୍ଥାତ୍ ତ୍ରିଏକ ପରମେଶ୍ୱର ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଜଗତକୁ ଆସିବା ପୂର୍ବରୁ ସେଠାରେ ଯିହୋବା ନାମରେ ହିଁ ଥିଲା, ଆଉ ଯିହୋବା ନାମରେ ହିଁ କଥା ହେଉଥିଲେ, ଆଉ ଯିହୋବା ନାମରେ ହିଁ ଦର୍ଶନ ମଧ୍ୟ ଦେଉଥିଲେ। ଆଦି ପୁସ୍ତକ 1 ପର୍ବ ତାର 26 ପଦରେ ସଦାପ୍ରଭୁ କହନ୍ତି, "ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସଦୃଶରେ ମନୁଷ୍ୟକୁ ନିର୍ମାଣ କରୁ।" ଆମ୍ଭେମାନେର ଅର୍ଥ କ'ଣ ଅଟେ, ଏହା କ'ଣ ଆପଣ ଜାଣନ୍ତି? ସଦାପ୍ରଭୁ ଆପଣା ତିନି ସ୍ୱଭାବରେ କହନ୍ତି ଯେ ଆସ, ଆମ୍ଭେମାନେ ମନୁଷ୍ୟକୁ ନିର୍ମାଣ କରିବା ନିଜ ପ୍ରତିମୂର୍ତ୍ତିରେ ଆଉ ସଦୃଶ୍ୟରେ, ଅର୍ଥାତ୍ ପିତା ଯିହୋବା, ଯୀଶୁ ଯିହୋବା, ପବିତ୍ର ଆତ୍ମା ଯିହୋବାରେ। ଆଉ କ'ଣ ଆପଣ ଜାଣନ୍ତି, ମନୁଷ୍ୟ ପ୍ରକୃତରେ ତାଙ୍କ ପ୍ରତିମୂର୍ତ୍ତିରେ ଆଉ ସଦୃଶ୍ୟରେ ତିଆରି ହେଲା? ଅର୍ଥାତ୍ ଶରୀର, ପ୍ରାଣ ଆଉ ଆତ୍ମାରେ ଏହି ତିନି ସ୍ୱଭାବରେ ମନୁଷ୍ୟର ରଚନା କରାଗଲା। ଯେପରି ଆପଣ ଆପଣଙ୍କ ମା ବାପାଙ୍କ ସନ୍ତାନ ଅଟନ୍ତି ଏବଂ ନିଜ ସ୍ତ୍ରୀର ପୁରୁଷ ଅଟନ୍ତି ଓ ନିଜ ସନ୍ତାନର ବାପା ଅଟନ୍ତି, ଯାହା ଆପଣ ତ ଜଣେ ବ୍ୟକ୍ତି ଅଟନ୍ତି, କିନ୍ତୁ ତିନି ସ୍ୱଭାବରେ ଅଟନ୍ତି। ଆପଣ ସମସ୍ତଙ୍କୁ ନେଇ ଗୋଟିଏ ପ୍ରକାରର ସମ୍ପର୍କ ରଖିପାରିବେ ନାହିଁ। ଯାହାଙ୍କ ଯେ ପ୍ରକାର ସମ୍ପର୍କ ଥିବ, ଆପଣ ମଧ୍ୟ ସେ ପ୍ରକାର ବ୍ୟବହାର ସେମାନଙ୍କ ସହିତ କରିବେ। ଠିକ୍ ସେହିପରି ସଦାପ୍ରଭୁ ମଧ୍ୟ ନିଜ ଲୋକଙ୍କ ସହିତ କଥା ହେବା ପାଇଁ ପିତା ଯିହୋବାଙ୍କ ନାମରେ ଅଗ୍ନି ପରି ଆସିଥାନ୍ତି, ଆଉ ଯୀଶୁ ଯିହୋବାଙ୍କ ନାମରେ ଶାରୀରିକ ଭାବରେ ଆସିଥିଲେ, ଆଉ ପବିତ୍ର ଆତ୍ମା ଯିହୋବା ସହାୟକ, ସତ୍ୟ ଆଉ ଆଶୀର୍ବାଦ ଭାବରେ ଆସିଥାନ୍ତି। ଯୀଶୁଖ୍ରୀଷ୍ଟ ଜଗତକୁ ଆସିବା ପୂର୍ବରୁ ସେଠାରେ ଯିହୋବା ନାମରେ କାର୍ଯ୍ୟ କରୁଥିଲେ। ଯେପରି ଲେଖା ଅଛି ଯାତ୍ରା ପୁସ୍ତକ ତାର 34 ପର୍ବ 5 ପଦରେ, "ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି ସେ ସ୍ଥାନରେ ତାହାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କ ନାମରେ ଘୋଷଣା କଲେ। ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ।" ଏବେ ଧ୍ୟାନ ଦେବା ବିଷୟ ଏହା ଅଟେ ଯେ ଯୀଶୁଖ୍ରୀଷ୍ଟ ନିଜେ ମେଘରେ ଅବରୋହଣ କରି ପିତା ଯିହୋବାଙ୍କ ପ୍ରେମକୁ ଘୋଷଣା କରନ୍ତି, ଆଉ ଯେତେବେଳେ ମୋଶାଙ୍କ ନିକଟକୁ ଆସିଥାନ୍ତି ଅବା ମେଘରୁ ଅବରୋହଣ କରି ଆସିଥାନ୍ତି, ଆଉ ପିତା ଯିହୋବାଙ୍କ ନାମରେ ସେ ଘୋଷଣା କରିଥାନ୍ତି ଯେ ସେ ଅତ୍ୟନ୍ତ ଦୟାଳୁ, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ ସଦାପ୍ରଭୁ ଅଟନ୍ତି। ଆଉ ଆଗକୁ ଦେଖିବାକୁ ଗଲେ ମୋଶା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ପରିଚୟ ଜାଣିଯାଆନ୍ତି ଆଉ ତାଙ୍କ ନିକଟରେ ଦଣ୍ଡବତ ହୋଇ କହିଲେ ଯେ ପ୍ରଭୁ, ତୁମ ଅନୁଗ୍ରହର ଦୃଷ୍ଟି ଆମ ଉପରେ ରହୁ। ଆଉ ଆମେ ଦେଖିଥାଉଁ ଯେ ପୁତ୍ର ଯିହୋବା ପିତା ଯିହୋବାଙ୍କ ଘୋଷଣା କରିଥାନ୍ତି। ଯେପରି ଲେଖା ଅଛି ଯୋହନ 14 ପର୍ବର 9 ପଦରେ, ଯୀଶୁ ତାହାଙ୍କୁ କହିଲେ, "ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? ମୁଁ ଯେ ତାଙ୍କଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ଏ କଥା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି।" ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଧରାଯାଇଥିଲା ଆଉ ସନ୍ଧାନ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଧର୍ମଗୁରୁମାନଙ୍କ ନିକଟକୁ ନିଆଯାଇଥିଲା, ଯାହା ଲୂକ 22 ପର୍ବ 70 ପଦରେ ଲେଖା ଅଛି, ସେଥିରେ ସମସ୍ତେ ପଚାରିଲେ, "ତେବେ ତୁମ୍ଭେ କ'ଣ ଈଶ୍ୱରଙ୍କ ପୁତ୍ର?" ସେ ସେମାନଙ୍କୁ ଉତ୍ତର ଦେଲେ, "ମୁଁ ସେହି ବୋଲି ଆପଣମାନେ କହୁଅଛନ୍ତି।" ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଧରାଯାଇଥିଲା ତାଙ୍କୁ ସନ୍ଧାନ କରିବା ପାଇଁ ଯେ ସେ ଦୋଷୀ ଅଟନ୍ତି କି ନାହିଁ, ସେଥିପାଇଁ ତାଙ୍କୁ ଯିହୁଦୀୟ ଧର୍ମଗୁରୁମାନଙ୍କ ନିକଟକୁ ନିଆଗଲା। ଆଉ ଯେତେବେଳେ ଯିହୁଦୀୟ ଧର୍ମଗୁରୁମାନେ ତାଙ୍କୁ ପଚାରିଲେ, "କ'ଣ ତୁମେ ସଦାପ୍ରଭୁଙ୍କ ପୁତ୍ର ଅଟ?" ସେତେବେଳେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ତୁମେ ନିଜେ କହୁଅଛ ଯେ ମୁଁ ସଦାପ୍ରଭୁଙ୍କ ପୁତ୍ର ଅଟେ।" ଆଉ ସେ କହିଲେ, "ହଁ।" ମୁଁ ସଦାପ୍ରଭୁଙ୍କ ପୁତ୍ର ଅଟେ। ହଁ, ଆପଣ ଠିକ୍ ଶୁଣିଲେ। ଏଥର ସଦାପ୍ରଭୁ କହିଲେ ଯେ ମୁଁ ଅଟେ। ମୁଁ ଅଟେ, ଏ ଶବ୍ଦ କେବଳ ଜିହୋବା କହନ୍ତି। ଯେତେବେଳେ ସଦାପ୍ରଭୁ ମୋଶାଙ୍କ ସହିତ କଥା ହେଉଥିଲେ, ସେତେବେଳେ ସେ ମୁଁ ଅଟେର ଅର୍ଥ ଆୟାମର ନାମରେ କଥା ହେଉଥିଲେ। ଆଉ ଏହି ନାମକୁ ଯୀଶୁଖ୍ରୀଷ୍ଟ ମଧ୍ୟ କହିଥିଲେ, ମୁଁ ଅଟେ ଯାହା ଅଟେ। ଯେପରି ପାଣିର ତିନିଟି ସ୍ୱରୂପ ଅଛି, ଯାହା ପାଣି, ବରଫ ଏବଂ ଗ୍ୟାସ୍ ଅଟେ। ଏହି ତିନିଟି ପାଣି ଅଟେ, କିନ୍ତୁ ଯେଉଁ ଜାଗାରେ ଶୋଷ ଲାଗିଥାଏ, ସେହି ଜାଗାରେ ପାଣିର ଆବଶ୍ୟକ ପଡ଼େ। ଆଉ ଯେଉଁ ଜାଗାରେ ଜିନିଷକୁ ଥଣ୍ଡା ରଖିବାକୁ ପଡ଼େ, ସେହି ଜାଗାରେ ବରଫର ଆବଶ୍ୟକ ପଡ଼ିଥାଏ। ଆଉ ଯେଉଁ ଜାଗାରେ ଗ୍ୟାସ୍ର ଆବଶ୍ୟକ ପଡ଼େ, ସେହି ଜାଗାରେ ତାହାକୁ ବ୍ୟବହାର କରାଯାଏ। ତିନିଟି ଗୋଟିଏ ଅଟନ୍ତି, କିନ୍ତୁ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା ହୋଇଥାଏ। ପାଣିର ତିନୋଟି ସ୍ୱଭାବ ହୋଇଥାଏ ଆଉ ସମସ୍ତଙ୍କର ଅଲଗା ଅଲଗା ସ୍ୱଭାବ ହୋଇଥାଏ। ପ୍ରଥମ ରାଜାବଳୀ 19 ପର୍ବରେ ଲେଖା ଅଛି, ଯେତେବେଳେ ଏଲିୟ ଦୁଷ୍ଟ ରାଣୀ ଏସାବେଲଙ୍କ କ୍ରୋଧରୁ ବଞ୍ଚିବା ପାଇଁ ହୋରେବ ପର୍ବତକୁ ଗଲା ଆଉ ସେଠାରେ ସଦାପ୍ରଭୁ ମୋଶାଙ୍କ ନିକଟରେ ଝଡ଼, ଅଗ୍ନି ଆଉ ଭୂମିକମ୍ପ ହୋଇ ଚାଲିଯାଆନ୍ତି, କିନ୍ତୁ ସେ ଏଲିୟଙ୍କ ସହିତ କଥା ହୁଅନ୍ତି ନାହିଁ। ଆଉ ସେଠାରେ ଆମେ ଦେଖିଥାଉ ଯେ ଗୋଟିଏ ଧୀର ଆଉ ଶାନ୍ତିଦାୟକ ଶବ୍ଦ ଆସିଥାଏ। ଆଉ ସେହି ଶବ୍ଦକୁ ଶୁଣି ଏଲିୟ ନିଜ ମୁଣ୍ଡକୁ ଆଚ୍ଛାଦନ କରିଥିଲା, କାରଣ ସେ ଜାଣିଯାଇଥିଲା ଯେ ଏହା ସଦାପ୍ରଭୁ ଅଟନ୍ତି। ଆଉ ତାଙ୍କ ସହିତ କଥା ହେବା ଆରମ୍ଭ କରିଦେଲା। ସେ ସଦାପ୍ରଭୁଙ୍କୁ କହିଲା, ଇସାବେଲ ଆପଣ ସମସ୍ତ ଶିଷ୍ୟଙ୍କୁ ମାରି ଦେଇ ଅଛନ୍ତି ଆଉ ମୁଁ ଜଣେ ହିଁ ବଞ୍ଚି ଆସିଅଛି। ଏପରି ହିଁ ପିତା ଆମକୁ କହିଥାନ୍ତି ଯେ ପିତା, ପୁତ୍ର, ପବିତ୍ର ଆତ୍ମା ଏହି ତିନୋଟି ଏକ ଅଟନ୍ତି। ଆଉ ସେ ଆମକୁ ନିର୍ମାଣ କଲେ, କାରଣ ଆମେ ମଧ୍ୟ ମନୁଷ୍ୟ ଶରୀର, ପ୍ରାଣ ଆଉ ଆତ୍ମା ଅଟୁ। ଏପରି ହିଁ ପିତା, ପୁତ୍ର, ପବିତ୍ର ଆତ୍ମା ତିନୋଟି ଏକ ଅଟନ୍ତି, ଅର୍ଥାତ୍ ତ୍ରିଏକ ପରମେଶ୍ୱର। ମୁଁ ଆଶା କରେ ଆପଣ ସମସ୍ତେ ବୁଝିପାରିଲେ। ତେବେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି ବିଷୟକୁ ଜାଣିପାରିବେ। ତେବେ ବନ୍ଧୁମାନେ, ଆଉ ଗୋଟିଏ ଭିଡ଼ିଓରେ ଦେଖା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ମସିକି। ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏମେନ୍।